ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ରାଉରକେଲା ସମ୍ବାଦ। ମୁଖ୍ୟ ସମ୍ବାଦରେ ସେଲ୍ ରାଉରକେଲା ଇସ୍ପାତ କାରଖାନାର ପ୍ରବେଶ ଗେଟ୍ ଓ ଅଫିସ୍ଗୁଡ଼ିକର COVID-19 ପ୍ରତିରୋଧକ ପଦକ୍ଷେପ ସ୍ୱରୂପ ବିଶୋଧନ। ରିପେୟାର୍ସ ଅଫ୍ ଇଲେକ୍ଟ୍ରିକାଲ ବିଭାଗରେ କର୍ମବୀର ପୁରସ୍କାର ଉତ୍ସବ ଅନୁଷ୍ଠିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମ୍ବାଦ। ବୈଶ୍ୱିକ ମହାମାରୀ COVID-19 ସଂକ୍ରମଣ ରୋକିବା ନିମନ୍ତେ ସେଲ୍ ରାଉରକେଲା ଇସ୍ପାତ କାରଖାନା ଦ୍ୱାରା କାରଖାନାର ଯନ୍ତ୍ରୋପକରଣ ଓ ସର୍ବସାଧାରଣ ସ୍ଥାନଗୁଡ଼ିକର ସଫେଇ ଓ ବିଶୋଧନ କାର୍ଯ୍ୟ ବ୍ୟାପକ ରୂପେ ଜାରି ରହିଛି। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ RSPର ବିଭିନ୍ନ ପ୍ରବେଶ ଗେଟ୍ ଯଥା ସଂସ୍କାର ଗେଟ୍, ଟ୍ରାଫିକ୍ ଗେଟ୍, ମୁଖ୍ୟ ଗେଟ୍, ଏମର୍ଜେନ୍ସି ଗେଟ୍, ନୂତନ ୱେବ୍ରିଜ୍ ଗେଟ୍, ହୀରାକୁଦ ଗେଟ୍, ତାରାପୁର ଗେଟ୍ ଓ ଫର୍ଟିଲାଇଜର ଗେଟ୍ଗୁଡ଼ିକୁ ଅଗ୍ନିଶମ ସେବା ବିଭାଗ ଦ୍ୱାରା ନିୟମିତ ରୂପେ ବିଶୋଧିତ କରାଯାଉଛି। ଉଲ୍ଲେଖନୀୟ ଯେ ବହୁ ସଂଖ୍ୟାରେ କର୍ମଚାରୀ ଓ ଠିକା ଶ୍ରମିକ ଏହି ସମସ୍ତ ଗେଟ୍ରେ କାରଖାନା ମଧ୍ୟରେ ପ୍ରବେଶ କରିଥାନ୍ତି। ଏହି ସମସ୍ତ ସ୍ଥାନରେ କେନ୍ଦ୍ରୀୟ ଔଦ୍ୟୋଗିକ ସୁରକ୍ଷା ବଳ ଦିବାରାତ୍ରି ମୁତୟନ ରହିଥାନ୍ତି। ତେଣୁ ଏହି ସ୍ଥାନଗୁଡ଼ିକୁ ସ୍ୱତନ୍ତ୍ର ରୂପେ ବିଶୋଧିତ କରିବା ନିମନ୍ତେ ବିଶେଷ ପ୍ରୟାସ କରାଯାଉଛି। ଏଥିସମେତ କର୍ମଚାରୀମାନଙ୍କୁ ସୁସ୍ଥ ଓ ସୁରକ୍ଷିତ ରଖିବା ନିମନ୍ତେ କାରଖାନା ମଧ୍ୟରେ ଥିବା ସମସ୍ତ ଅଫିସ୍ଗୁଡ଼ିକୁ ମଧ୍ୟ ବିଶୋଧିତ କରାଯାଉଛି। ରିପେୟାର୍ସ ଅଫ୍ ଇଲେକ୍ଟ୍ରିକାଲ ବିଭାଗରେ March 21 ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ବିଭାଗର GM ଇନ୍ଚାର୍ଜ ଶ୍ରୀ PK ଦାସ ଅଧ୍ୟକ୍ଷତା କରି ବିଭାଗର ସିନିୟର ଟେକ୍ନିସିଆନ ଶ୍ରୀ ଅର୍ଜୁନ ଚନ୍ଦ୍ର ସାହୁଙ୍କୁ କର୍ମବୀର ପୁରସ୍କାର ପ୍ରଦାନ କରିଥିଲେ। ପୁରସ୍କାର ଆକାରରେ ସେ ସାର୍ଟିଫିକେଟ, ଟ୍ରଫି ଏବଂ ପତ୍ନୀଙ୍କ ନିମନ୍ତେ ଏକ ପ୍ରଶଂସାପତ୍ର ଲାଭ କରିଥିଲେ। ଶ୍ରୀ ସାହୁ ହଷ୍ଟ୍ରିପ୍ ମିଲ୍ର ସ୍କ୍ୟୁଡାଉନ୍ DC ମୋଟରକୁ ଅଗ୍ରାଧିକାର ଭିତ୍ତିରେ ମରାମତି କରିବା ନିମନ୍ତେ ପୁରସ୍କୃତ ହୋଇଥିଲେ। ସେ ମଧ୍ୟ କେତେକ RTDC ମୋଟର ମରାମତିରେ ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ଦେଇଥିଲେ, ଯଦ୍ୱାରା ବହୁ ଉତ୍ତମ RT ମୋଟର ଯନ୍ତ୍ରାଂଶ ପ୍ରସ୍ତୁତ କରାଯାଇଥିଲା। କାର୍ମିକ ବିଭାଗର ଡେପୁଟି ମ୍ୟାନେଜର ଶ୍ରୀ ସଞ୍ଜୀବ ବେହେରା କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ଏଥିସହିତ ଶେଷ ହେଲା ଆଜିର ରାଉରକେଲା ସମ୍ବାଦ। ନମସ୍କାର।